ভাবরে ভাবরে ভাগবত ওং নমো ভগবতে বাসুদেবায় ওং নমো ভগবতে গুরুদেবায় ওং নমো ভগবতে শিশু অনন্তায় হে কৃষ্ণ করুণা সিন্ধু দীনবন্ধু জগৎপতে গোপেশ গোপিকাকান্ত রাধাকান্ত নমোস্তুতে তপ্ত কাঞ্চন গৌরাঙ্গী রাধে বৃন্দাবনেশ্বরী বৃষভানুসুতে দেবী প্রণমামি হরি প্রিয়ে ওম কৃষ্ণ মধুসূদন বাসুদেব জনার্দন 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 মধুসূদন কৃষ্ণেতি বাসুদেব জনার্দন মধুসূদন কৃষ্ণেতি বাসুদেব জনার্দন তত্ত্বারি তব না মানি মহাবিপদি নাশন তত্ত্বারি তব না মানি মহাবিপদ নাশন ওম কৃষ্ণ মধুসূদন বাসুদেব জনার্দন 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 সেই জনার্দনঙ্কর অভয় চরণারবিন্দরে এ সেবক প্রণাম নিবেদন করুছি এবং বিশ্বপ্রেমী বলিয়াঙ্কু সেই গুরুকৃষ্ণ মধুসূদনঙ্ক স্বরূপরে প্রণাম নিবেদন করুছি। অগণিত শ্রোতাবন্ধুমানঙ্কু এ সেবক আপনঙ্কর জনে পুত্র ভাবরে প্রণাম নিবেদন করুছি। আপন মানে ভালো ভাবরে জানিথিবে, ভালো ভাবরে বুঝিথিবে, কেতেবেলে কেউ রোগ বর্তমান সমাজকু আসুচি, কেতেবেলে করোনা আসুচি, তো কেতেবেলে কিভাবে রোগ আসুচি বর্তমান, তো আপন মানে দেখিবে এতে লোককু, এতে লোককু ক্যান্সার হচ্ছে, বহুত লোককু ডায়াবেটিস, তো আপনারা দেখি প্রতি ঘরে মানে মারিদেবে ঘর ঘর ডায়াবেটিস, যাহাকে দেখিবে ডায়াবেটিস বর্তমান। আর কিছুদিন পরে ভগবান এহা ন করন্তু, যেমিতি বর্তমানে ক্যান্সার ব্যাপিলাণি, বর্তমানে ক্যান্সার একুতাকু হচ্ছে, প্রভু কৃপা করন্তু কেমিতি ক্যান্সার আউ ন বড়ু, ক্যান্সার কমি যাও, তাপাই কিছু উত্তম মেডিসিন কিছু বাহারু। যে লোকমানকু আমি বহুত মতে ভালো পাঁতি, মতে ধন বলি ডাকন্তি, মতে অত্যন্ত স্নেহ করন্তি, শ্রদ্ধা করন্তি, সেমানে মধ্যে সব ক্যান্সার চালিগলে এতে দুঃখর কথা। এই কথা এইপাই চিন্তা করুছি যে জন যেতবে চালে যাচ্ছি, সে কাহার পত্নী, কাহার মা, কাহার ঝিও, সে সমস্তে তার জনে চালিগল, তা মা কান্দুছি, তা স্বামী কান্দুছি, তাঁকর পুত্র, তাঁকর কন্যা সমস্তে কান্দুছি। আউ যন্ত্রণা মানে সর্বশ্রেষ্ঠ যন্ত্রণা, যন্ত্রণা ভি যন্ত্রণা সি প্রিয় সজ্জ। আমি প্রার্থনা করিবা, আমি প্রতিদিন আপন মানুষ মধ্য এ সেবক নিবেদন করেছি, আপন মান পাখে সামর্থ্য অছি, আপনার ডাক ভগবান নিশ্চিত ভাবে শুনবে। আর জনে ডাকি দিয়ে আপনার কহবে যে যে কেবল তিলক লগাইব, ধুতি পিঁধে, সেই কেবল ভগবান ডাকবে, ইয়ে কেউ নিয়ম কিছু নিয়ম না, নিয়ম তিলক সমস্তে করিপারিবে, ধুতি সমস্তে পিঁধিপারিবে, আর্যাবর্ত ভারতের সমস্ত অধিকার অছি, আর্যাবর্ত ভারতের সমস্তে হচ্ছেন জনে জনে ঋষিঙ্কর সন্তান। আপনার আপনার গোত্র কহবে, আপনার নাগস্য কহবে, বচস্য কহবে, নাহলে যেকোনো গোটি গোত্র কহবে, সে কোণ ইয়ে সব গোটি গোটি ঋষিঙ্কর নাম, আপনার সব জনে জনে হচ্ছেন ঋষিঙ্কর সন্তান, এ ভারতবর্ষ সমস্ত ঋষিঙ্কর সন্তান। যেহেতু আমকাল কষ্ট করা পড়ব, কষ্ট ইয়ে নুহ কিছু, এ কিয়ে সে জনগণ আমার কোণ দরকার, না না প্রিয় সূর্য, সেই পুয়টি আমার যে হইতা,
ସେଇ ଝିଅଟି ଯଦି ଆମର ହେଇଥାନ୍ତା, ଏଇ କଥାକୁ ଆପଣ ଭାବିକି ଆପଣ ଟିକେ ଉଠିବା ମାତ୍ରେ ପ୍ରାର୍ଥନା କରିବେ, ତାଙ୍କର ପ୍ରଭୁଙ୍କର ନାମ ସ୍ମରଣ କରିବେ, ସେଇଭଳି ରୋଗମାନଙ୍କଠାରୁ ସମସ୍ତେ କେମିତି ଦୂରୀଭୂତ ହୁଅନ୍ତୁ, ଏତିକି ଆମେ ନିବେଦନ କରିବା। କେଡ଼େ ଯନ୍ତ୍ରଣା ସେମାନେ ପାଉଥାନ୍ତି। ମୋତେ ଜଣେ, ମୁଁ କାହିଁକି ଏ କଥା ପ୍ରିୟ ସଜ୍ଜନମାନେ କହୁଛି, କାରଣ ଆପଣମାନେ ଆପଣମାନଙ୍କର ପୁତ୍ର ଗୋପାଳ ଏ ଭାବରେ ଭାଗବତ କହୁଛି। ଆମେ ଦଧିଚିଙ୍କର କଥା ଆମେ ଆଲୋଚନା କରୁଛେ, ଭାଗବତର କଥା ଆଲୋଚନା କରୁଛେ। ଜଣେ ମାଆଟିଏ କ୍ୟାନ୍ସର ତାଙ୍କୁ ହେଇଥିଲା। ମୋତେ କହିଲେ, ମୋ ଧନବଳ ଡାକନ୍ତି, ତୋ ଧନ ମୋର କ'ଣ ମୋର କ'ଣ ଭଲ ହେଇଯିବନି? ଯେତେବେଳେ ତାଙ୍କର ହେଇଥାଏ ଥାର୍ଡ଼ ଷ୍ଟେଜ୍ ହେଇଥାଏ, ଡକ୍ଟର ମଧ୍ୟ, ମୁଁ ଭଲ ଭାବରେ ଜାଣିଛି, ଡକ୍ଟର କହିଛନ୍ତି ଆଉ 2 ମାସ ବଞ୍ଚିବା ବଡ଼ କଷ୍ଟକର। ଯେତେବେଳେ ସିଏ ପଚାରୁଥାନ୍ତି, ଧନ ମୋର ଦେହ ଭଲ ହେଇଯିବନି, ଆପଣ ନିଜେ କୁହନ୍ତୁ ମୁଁ କ'ଣ ସେଠି କହିବି? ମୁଁ କହିବି ନା ତୋର ଭଲ ହେବନି। ମୁଁ କହିଲି ହଁ ଭଲ ହେଇଯିବ, ବ୍ୟସ୍ତ ହୁଅନା, ଠାକୁରଙ୍କୁ ଡାକେ, ଭଲ ହେଇଯିବ, କେମିତି ଯନ୍ତ୍ରଣା ନ ପାଏ ଏତିକି ମୁଁ ପ୍ରାର୍ଥନା କରୁଛି। କାରଣ ଡକ୍ଟର ଯେଉଁଠୁ କହିଦେଉଛନ୍ତି 2 ମାସ ଭିତରେ ନିଶ୍ଚିତ ଭାବରେ ଚାଲିଯିବ, ସେଠି ଆମ ପାଖରେ ସେମିତି କିଛି ସାମର୍ଥ୍ୟ ନାହିଁ ଯେ ଆମେ କହିଦେବା ହଁ ବଞ୍ଚିଯିବ। ଆମ ଜୀବନର ଗୋଟିଏ ଗୋଟିଏ ଅବହେଳା ହଉ କୌଣସି, ବର୍ତ୍ତମାନ ଆମେ, ମୁଁ ମାଆମାନଙ୍କୁ ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେଉଁମାନେ ଉପବାସ କରୁଛନ୍ତି ସେମାନେ ଖାଇ ପିଇକି ଫଳମୂଳ ଖାଆନ୍ତୁ, ଆରାମସେ ଉପବାସ କରନ୍ତୁ, ସେମିତି ପୁରା ଅକ୍ଷିଆ ରହିକି ଉପବାସ କରନ୍ତୁନି, ପେଟ ଗ୍ୟାସ୍ ହେବ, ଦେଖିଲା ବେଳକୁ ଲିଭରରେ କ୍ୟାନ୍ସର ହେଇଥିବ ନା। ଆପଣ ଯାହା ବି କିଛି ହେଉଛି ଯଥାଶୀଘ୍ର ଆପଣ ଡକ୍ଟରମାନଙ୍କୁ ଦେଖାନ୍ତୁ। ବର୍ତ୍ତମାନ ବହୁତ ସୁନ୍ଦର ସୁନ୍ଦର ଡକ୍ଟରମାନେ ଆସିଲେଣି, ତାଙ୍କୁ ଆପଣ ଦେଖାନ୍ତୁ। କିଛି ବି ହେଲେ ଆପଣ ଖାମଖିଆଲି କରନ୍ତୁନି, ଯେଉଁଠି ପାରେ ସେଇଠି ମେଡ଼ିସିନ୍ କିଣି ନେଇଯାଆନ୍ତୁନି, ଆପଣ ଜମା ଖାମଖିଆଲି କରନ୍ତୁନି। ସେଇ ମାଆଟିକୁ ପୁଣି ଯେତେବେଳେ ସେବକ ଦେଖେ, ମୁଁ ତା ସାମ୍ନା ମୁଁ କରିପାରିଲି ନାହିଁ, ଏବେ ବି ତା ପାଖରେ ହସୁଥିବାର ଫଟୋ ରହିଛି କିନ୍ତୁ ସେ ଆଉ ନାହିଁ। ତା ହସ ମୋ ଆଖିରେ ଏବେ ବି ନାଚି ଉଠୁଛି। ମୁଁ ମାଆ ବୋଲି ତାକୁ ଡାକେ, କିନ୍ତୁ ଗଲାପରେ ମୁଁ ଗୋଟିଏ କଥା ଭାବିଲି, ମୁଁ ତୁ କହିଥିଲୁ ମୁଁ କ'ଣ ବଞ୍ଚିବିନି, କିନ୍ତୁ ବଞ୍ଚି ପାରିଲି ନା। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କି କରିବ ତାକୁ ଆନ। ଇଏ ଭବିଷ୍ୟତ ଯାହା ରହିଛି ତାହା ନିଶ୍ଚିତ ଘଟିବ ହିଁ ଘଟିବ, ମଧୁସୂଦନ କହୁଛନ୍ତି। ରେ ଆତ୍ମନ୍, ରେ ଆତ୍ମା, ହେ ପ୍ରତିଟି ଆତ୍ମା, ତୁମେ ଯେଉଁ ଯେଉଁ ଶରୀର, କିଏ କଳା କିଏ ଧଳା, କିଏ ଜାତି କିଏ ବଡ଼ ଜାତି କିଏ ଛୋଟ ଜାତି, କିଏ ଧନୀ କିଏ ଗରିବ, ତୁମେ ଯାହା ବି ହେଇପାରୁଥାଅ, ତୁମ ଭିତରେ ଗୋଟିଏ ଆତ୍ମା ରହିଛି। ରେ ଆତ୍ମନ୍ ନିଦ୍ରା ପରି ହରି, ରେ ଆତ୍ମନ୍ ନିଦ୍ରା ପରିହରି, ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ, ନିଶବ୍ଦେ ଶୁଭୁଛି ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, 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 ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରି। ଇଏ ଯେଉଁ ଶରୀର ଭିତରେ ଯେଉଁ ଆତ୍ମା ରହିଛି ନା, ସେ ଆତ୍ମା, ରେ ଆତ୍ମ ନିଦ୍ରା ପରିହରି, ତୁମେ ଯେଉଁ ନିଦ୍ରା ଭିତରେ ଅଛ, ଯେଉଁ ନିଦ୍ରା ଭିତରେ ରହିକି ତୁମେ ପ୍ରଭୁଙ୍କର ନାମ କରୁନାହ, ତୁମେ ଯେଉଁ ଭାବୁଛ ଯେ ମୁଁ ସମାଜର କାର୍ଯ୍ୟ କାହିଁ କରିବି,
ମୁଁ କାହିଁ କେଉଁ କାର୍ଯ୍ୟ କରିବି ତୁମେ ଭଲ ଭାବରେ ଜାଣିଥାଅ। ସିଏ ସବୁବେଳେ ଆତ୍ମା ମୃତ୍ୟୁର ସିନ୍ଧୁକୁ ଭେଟିବା ପାଇଁ ଯେଉଁ ସମୁଦ୍ର ରହିଛି ସେଇ ଲୁଣିଆ ପାଣି, ଯେତେ ମଧୁର ଜଳ, ଯେତେ ନଦୀ ମିଶୁଛନ୍ତି ସେ ପାଣି ସେମିତି ଲୁଣିଆ ହେଇକି ପଡ଼ିଛି। ତମେ ଯେତେ ମଧୁର ଥା, ତମେ ଯେତେ ଧନୀ ହେଇଥାଅ ନା କାହିଁକି, ସେଠି ମିଶିଗଲା ପରେ ମିଶିଯିବ ତମେ, କିଛି ନିଜତ୍ୱ ରହିବନି, କେବଳ କୀର୍ତ୍ତି ରହିଥିବ। ଟିକେ ସଜ ଆତ୍ମନିଦ୍ରା ପରିହରି, ତୁମେ ନିଦ୍ରାକୁ ପରିତ୍ୟାଗ କରିଦିଅ। ଇଏ ଯେଉଁ ଶୋଇବା ନିଦନୁ ମୋତେ ନିଦ ଲାଗୁ ଶୋଇପଡ଼ୁଛି, ଏ ନିଦକୁ ସେ କହୁନାହାନ୍ତି, ସେଇ ନିଦ କହୁଛନ୍ତି। ଯିଏ ଚେଇଁ ଶୋଇବ, ଯିଏ ତାକୁ ଉଠେଇବ କିଏ? ମୁଁ ଜାଣିପାରୁଛି କିନ୍ତୁ କିଛି କରିପାରୁନି, ଇଏ ହେଉଛି ବାସ୍ତବରେ ଚେଇଁ ଶୋଇବା। ତାଙ୍କୁ ଥରେ ଉଠେଇ ଦିଅ, ନିଜକୁ ଜଗାଅ, ଜାଗିବାର ସମୟ ଏବେ, ତୁମେ ନିଜେ ଜାଗି ଉଠ। ତେଣୁ ପ୍ରିୟ ସଜ ଏଇ ଦଧିଚିଙ୍କ ପାଖରେ ଯେବେ ପହଞ୍ଚି ତାଙ୍କ ପାଖରେ ହାତ ଯୋଡ଼ି ଦେଇଛନ୍ତି। ଦେବତାମାନଙ୍କୁ ପଚାରୁଛନ୍ତି କାହିଁକି ଆପଣମାନେ ଆସିଛନ୍ତି, କ'ଣ ଆପଣ ଏତେ ପ୍ରଶଂସା କରୁଛନ୍ତି, ମୋ ଭଗବାନ ବି ଏତେ ପ୍ରଶଂସା କରୁଛନ୍ତି, କାରଣ କ'ଣ କୁହ? ଅଶ୍ୱିନୀ କୁମାର କହୁଛନ୍ତି ହାତ ଯୋଡ଼ି ଦେଇକି, ଆମକୁ କହିବାକୁ ବହୁତ ଖରାପ ଲାଗୁଛି ଆପଣଙ୍କ ପାଖରେ। ଆମେ ସମାଜର ହିତ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏକ ବିରାଟ ବଡ଼ ରାକ୍ଷସ ରୁଦ୍ରାସୁରକୁ ମାରିବା ପାଇଁ ଆପଣଙ୍କର ଅସ୍ଥି ଦରକାର, ଆପଣ ଅସ୍ଥିକୁ ଆମକୁ ଦେବେ? ଜଣେ ନ ମରିଲେ କ'ଣ ଅସ୍ଥି ଦେଇପାରିବ? ଜଣେ ମରିବ ତ ମରିବ, ସାଧାରଣ ଭାବରେ ମୃତ୍ୟୁ ଏତେ କଷ୍ଟ, ଜଣେ ଜାଣି ଶୁଣିକି ମରିବ, ମରିବାର ଇଚ୍ଛା ନଥିବ, କେତେ କଷ୍ଟ, କେତେ ବଡ଼ କଥା ଦେଖନ୍ତୁ। ଏଇ ସମୟରେ ଦଧିଚି କାନ୍ଦିଲେ, ଆଖି ଲୁହ ଗଡ଼ିଗଲା। ଦେବତାମାନେ ଆଶ୍ଚର୍ଯ୍ୟ ଗଲେ, ଗୁଡ଼ୁମ ଅକଲ ଗୁଡ଼ୁମ ହେଲା ଆଉ, କହିଲେ ରେ ଭଗବାନ ଆମକୁ ପଠେଇଥିଲେ ଦଧିଚିଙ୍କ ପାଖକୁ, ଆର୍ ତାରେ ସେ କାନ୍ଦିଲେ ମାନେ ତାଙ୍କର ବୋଧ ଦେବାର ଇଚ୍ଛା ନାହିଁ, ଗଲା ଆଉ। ଆଉ ଦେଲେ ମଧ୍ୟ ଜବରଦସ୍ତ ନେଲେ ମଧ୍ୟ କିଛି କାମ କରିବ ନାହିଁ, କ'ଣ କରିବା ଆମେ, କ'ଣ କରିଲେ? ଦେବତାମାନେ ପଚାରୁଛନ୍ତି, କହିଲେ ଦଧିଚିରୁ ସେ ଆପଣ କ'ଣ କଲେ? ହଉ ଆମେ ପଳାଉଛୁ, ଯାହା ହବ ହବ, ଆପଣ କାହିଁକି ଏମିତି ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି କାହିଁକି, କାନ୍ଦିବାର କାରଣ କ'ଣ? ଆପଣ ଏଇ ମାନେ ଆପଣଙ୍କର ଦେହକୁ ପରିତ୍ୟାଗ କରିବେ ବୋଲି ଆପଣ କାନ୍ଦୁଛନ୍ତି? ଦଧିଚୁରୁଚି ଟିକେ ହସି ଦେଇଛନ୍ତି, ଏ ଶରୀର ଆଜି ଅଛି ତ କାଲି ନିଶ୍ଚିତ ଯିବ, ଯିବା ପୂର୍ବରୁ ତ ଯଦି ଭଗବାନଙ୍କ ସେବାରେ ଲାଗିପାରୁଛି, ସମାଜର କଲ୍ୟାଣ ପାଇଁ ଲାଗିପାରୁଛି, ତ ମୁଁ ତ ଖୁସି। ହେଲେ ଆପଣ କାନ୍ଦିଲେ ଆପଣଙ୍କ ଆଖି ଲୁହ ଗଡ଼ିଗଲା କାହିଁକି? ନା ଭଗବାନଙ୍କ ପାଇଁ, ଏ ସମାଜ ପାଇଁ, ଏ ବିଶ୍ୱର କଲ୍ୟାଣ ପାଇଁ କେବଳ କ'ଣ ମୋ ହାଡ଼ ଦରକାର, ମାଂସ ରକ୍ତ ମଜା ଏସବୁ କ'ଣ ଦରକାର ହେଲା? ଦେଖନ୍ତୁ ପ୍ରିୟ ସଜ, ସେମାନେ କେତେ କେତେ ବଡ଼ ଦାନୀ, ଦେଖନ୍ତୁ ଜଣଙ୍କୁ ଆପଣଙ୍କ 10,000, 20,000, ଲକ୍ଷେ, 2 ଲକ୍ଷ, 2 କୋଟି ଟଙ୍କା ପର୍ଯ୍ୟନ୍ତ ଦାନ କରୁଛନ୍ତି, 5 କୋଟି 10 କୋଟି ଦାନ କରୁଛନ୍ତି। ଆପଣ ସେଇ ତାଙ୍କୁ ପଚାରିବେ ଆପଣଙ୍କ ଶରୀରଟା ଦେହ ଦାନ କଲେ ଦେଇଦେବେ? କେବେ ଦେବେନି। ଜଣେ ଟଙ୍କା ଦେଇପାରେ, 2 କୋଟି ଟଙ୍କା ଦେଇପାରନ୍ତି, କିନ୍ତୁ ନିଜ ସ୍ୱଶରୀରକୁ ଯିଏ ଦାନ କରିପାରୁଛି ମାନେ ସେ ଚିନ୍ତା କରୁଛନ୍ତି କେତେ ବଡ଼ ଧନୀ ସିଏ। ଯେତେବେଳେ ତାଙ୍କୁ ପଚାରୁଛନ୍ତି ସେ ସେଇ କଥା କହୁଛନ୍ତି ଯେ ମୋ ପ୍ରଭୁଙ୍କର କାର୍ଯ୍ୟରେ, ମୋ ବିଶ୍ୱର କଲ୍ୟାଣ ପାଇଁ କେବଳ କ'ଣ ମୋର ହାଡ଼ଟି, ମୁଁ ଏତେ ବର୍ଷ ଧରି ତପସ୍ୟା କରୁଥିଲି, ପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି ଯେ ପ୍ରଭୁ ଆପଣ ମୋତେ ନେଇକି ଆପଣଙ୍କ କାର୍ଯ୍ୟରେ ଲଗାନ୍ତୁ, ମୋତେ କ'ଣ କେବଳ ହାଡ଼ଟି କାମରେ ଲାଗିବ, ମୋର ମାଂସ ରକ୍ତ କାମରେ ଲାଗିବନି? ଦେବତାମାନେ ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇକି ଚାହିଁଲେ, ଇଏ ମର୍ତ୍ତ୍ୟମଣ୍ଡଳରେ ଏମିତି ବି ଋଷିମାନେ ଅଛନ୍ତି, ଏମିତି ବି ମୁନିମାନେ ଅଛନ୍ତି, ଏମିତି ବି ସାଧୁସନ୍ତମାନେ ଅଛନ୍ତି ଯିଏ ନିଜକୁ ପରିତ୍ୟାଗ କରି ନିଜର ବଳିଦାନରେ ଯିଏ ବିଶ୍ୱର କଲ୍ୟାଣ ପାଇଁ ପ୍ରଚେଷ୍ଟା କରନ୍ତି, ସତ ପ୍ରଚେଷ୍ଟା କରନ୍ତି, ଇଏ ସେଇଭଳି କହୁଛନ୍ତି ଆନନ୍ଦରେ ଆଜି କହୁଛନ୍ତି ଋଷି। ଏ ରୂପେନ୍ଦ୍ର କୁ କହିଣ ବିଶ୍ୱ ଭାବନ ଭଗବାନ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବ ଗଣେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ମହତ ଋଷି
ଅଥର୍ବଣ ଜାତ ହୁଁ ଇନ୍ଦ୍ର ପରିତ୍ରାଣ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ହର ସେ ଋଷି ଅଥର୍ବଣ ବୋଇଲେ ଦେବ ଗଣେଶ ଶୁଣ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଜନ୍ତୁଙ୍କ ପ୍ରାଣ ପରିତ୍ୟାଗ ଏ ତ ଦୁଃସହ ଦୁଃଖ ଭୋଗ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖ କୁନ ଜାଣ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଜୀବନ ପାଇଁ ପ୍ରାଣୀଙ୍କର ସୁତକଳତ୍ର ଏ ସଂସାର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ହେମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଯେବେ ମାଗିବେ ନାରାୟଣ ତେବେ ବାକେ ଦେବ ଜୀବନ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଶୁଣୁଛନ୍ତି ଇଏ କି ସତ କଥା ଦେଖନ୍ତୁ ସେଇ କଥା ସେତେବେଳେ ଦେବତା ମାନେ ଯେତେବେଳେ ପଚାରିଛନ୍ତି ଯେ କିଏ ଦେବ ଯେକୌଣସି କେଉଁ ପ୍ରାଣୀ ଜୀବଜନ୍ତୁ ହେଲେ ତାଙ୍କୁ କଷ୍ଟ ଲାଗିବ ସେମାନେ କ'ଣ ନିଜସ୍ୱ ଇଚ୍ଛାରେ ଦେବେ ହେ ଦେବତା ମାନେ ତମେ ଜାଣିନ ଦୁଃଖ ମରଣର ଦୁଃଖ ତମେ ଜାଣିନ ମରଣର ଦୁଃଖ ଏତେ କଷ୍ଟଦାୟକ ଯେ ତାକୁ ତମେ ଦେବତା ମାନେ ଜାଣିନ ତମର ତ ମୃତ୍ୟୁ ନାହିଁ ତମେ ଜାଣିବ କିଭଳି ଇଏ ମର୍ତ୍ୟ ମଣ୍ଡଳରେ ଇଏ କିଏ ସିଏ ଏଭଳି ଦୟାବନ୍ତ କିଏ ତାହେଲେ କିଏ ଦେଇପାରିବ କି କାହା ପାଖରେ ବି ମାନେ ସାମର୍ଥ୍ୟ ଅଛି ଯିଏ ସ୍ୱୟଂ ନାରାୟଣ ଯିଏ ମାଗନ୍ତି ଆସିକି ତଥାପି ମଣିଷ ଦେବା ପାଇଁ ଚିନ୍ତା କରିବନି ତାହେଲେ ଦେବ କିଏ ସେଇ କଥା କହୁଛନ୍ତି ଭାଗବତ କହିଲେ ଯେ ପ୍ରାଣୀ ସର୍ବ କେଉଁମାନେ କେଉଁମାନେ ନିଜ ଶରୀରକୁ ଦେଇପାରିବେ କେଉଁମାନେ ନିଜ ଶରୀରକୁ ବିଶ୍ୱର କଲ୍ୟାଣ ପାଇଁ କାର୍ଯ୍ୟ କରେଇପାରିବେ କେଉଁମାନେ ପରର ଉପକାର କରିପାରିବେ କେଉଁମାନେ ନିଜର ଶରୀର ରକ୍ତ ବିନ୍ଦୁ ତକାୟତ ସମସ୍ତ ପରର ଉପକାର ପାଇଁ ଲାଗିବ କାହାର କେଉଁ ଶରୀରର ଭାଗବତ କହୁଛନ୍ତି ଯେ ପ୍ରାଣୀ ସର୍ବ ଭୂତଠାରେ ଆତ୍ମାର ପ୍ରାୟ ଦୟା କରେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇସିତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ ଗୋବିନ୍ଦ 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 ପଦୁ ଗଡ଼ୁଛି ଏମିତି କେଉଁ ପ୍ରାଣୀ ଅଛି ଯେ ସମସ୍ତଙ୍କ ଠାରେ ଆତ୍ମାର ପ୍ରାୟ ଦୟା ବହୁଛି ସମସ୍ତଙ୍କୁ ସେ ନିଜର ଭାବୁଛି ସେଇଭଳି ନହେଲେ ଇଏ ଶରୀର ଇଏ ଅସ୍ଥି କାମ କରିବନି ଜଗତର ନାଥ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥ ଦାସ ଲେଖିଛନ୍ତି ଦାସ ଭାବିକି ଆମେ ସମସ୍ତେ ତାଙ୍କର ଦାସ ଆମେ ଦାସ ହେଇକି ମଧ୍ୟ ତାଙ୍କର କଥା ମୃତ୍ୟୁ ଶୁଣିବା କେମିତି କିଏ ସିଏ ଏ ଯେଉଁମାନେ ଯିଏ ସବୁ ଭୂତରେ ସମସ୍ତରେ ଭଗବାନଙ୍କୁ ଦେଖୁଥିବେ ଯାହାଙ୍କ ପାଖରେ ଆତ୍ମା ପ୍ରତି ଅନ୍ୟ ପ୍ରତି ଦୟା ଥିବ ଯିଏ ମାନେ ଇଚ୍ଛିତ ମାତ୍ରେ ଦେଇ ପ୍ରାଣ କିଛି ନାହିଁ କିଛି ଚିନ୍ତା କରିବେ ପ୍ରାଣ ଦେବେ ସେଇଭଳି କିଏ ଅଛନ୍ତି ପଢ଼ିବା କିଏ ଭାଗବତ କହୁଛନ୍ତି ସୁନ୍ଦରରେ ତୁମ୍ଭର ପ୍ରାୟ ପୁଣ୍ୟ ଶୁଳକ ଯେ ଅବା ପୁଣ୍ୟ ବନ୍ତ ଲୋକ ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ ତାହାର ଏ ମନ୍ତ ବିଚାର ସେ କି ଜାଣଇ ପରାପର ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଇଏ ସେଇମାନେ ଦେଇପାରିବେ
ପାରିବେ। ଯେଉଁମାନଙ୍କ ଭିତରେ ଏସବୁ ଭାବ ଥିବ, ଯିଏ ପ୍ରାଣୀଙ୍କ ପାଖରେ ଦୟା ଭାବ ଦେଖିଛି, ଯିଏ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିଛି, ସିଏ ଜାଣିଛି ଯିଏ ନିଜ ଶରୀର ଦ୍ୱାରା ପରୋପକାର କରାଯାଇପାରିବେ ସେ ଦେଇପାରିବ, ସିଏ ପୁଣି କ'ଣ ହେଇଥିବ ନା ପୁଣ୍ୟବନ୍ତ ହେଇଯିବ। ସେଇ ଏଇ ଭାବରେ ଯେଉଁ ମଣିଷ ହେଇଥିବ ସିଏ ତ ନିଶ୍ଚିତ ପୁଣ୍ୟବନ୍ତ ହେଇଯିବ ନା। ତାପରେ କ'ଣ ନା, ସେ କି ଜାଣ ଏଇ ପରାପର, ସିଏ ପରର ଆପଣାର କି ଜାଣିନି। ଅଜ୍ଞାନୀ ପ୍ରାଣୀ ଯେଉଁମାନେ ସିଏ କ'ଣ ବୁଝୁନି, ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେ ନ ଘେନେ। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଯାଚନ୍ତା ଶ୍ରେଷ୍ଠ ଲୋକଙ୍କର କେବେ ନୁହେଁ ହତାଦର। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଅଜ୍ଞାନୀ ପ୍ରାଣୀ ଯେଉଁମାନେ ପର ସଙ୍କଟ ସେନ ଘେନେ, ଯିଏ ଅଜ୍ଞାନୀ ପ୍ରାଣୀ ସିଏ ପର ସଙ୍କଟ କିଭଳି ଘେନିବ, ଯିଏ ଅଜ୍ଞାନୀ ପ୍ରାଣୀ ସିଏ ପର ସଙ୍କଟକୁ ବୁଝିପାରିବ ନାହିଁ, ଯିଏ ଅଜ୍ଞାନୀ ପ୍ରାଣୀ ସିଏ ଅନ୍ୟର ଦୁଃଖକୁ ଜାଣିପାରିବ ନାହିଁ, ସିଏ ଅନ୍ୟର ସମସ୍ୟାକୁ ବୁଝିପାରିବ ନାହିଁ, ସେଭଳି ଲୋକ କେତେବେଳେ ନିଜ ଶରୀରକୁ ନେଇକି ପରର ଉପକାର କରିପାରନ୍ତି ନାହିଁ, କିମ୍ବା ରକ୍ତଦାନଟିଏ ମଧ୍ୟ ଥରୁଟିଏ କରି ଦେଖନ୍ତୁ, ରକ୍ତଦାନ କଲେ ମହାପୁଣ୍ୟ ହେବ। ରକ୍ତଦାନ କରିବା ଦ୍ୱାରା ତିନି ଜଣଙ୍କର ଜୀବନ ବଞ୍ଚିବ, ମୋର ପ୍ରତିଟି ଯୁବପିଢ଼ିମାନେ ଜାଣିଥାନ୍ତୁ। ଥରେ ଯଦି କୌଣସି ରୋଗ ହୋଇଗଲା ଆଉ ମଧ୍ୟ ରକ୍ତ ଦେଇପାରିବେ ନାହିଁ। ତେଣୁକରି ଏ ଶରୀରକୁ ମଧ୍ୟ ଆପଣମାନେ ଯେଉଁମାନେ ସବୁ ଯେଉଁ ଯୁବପିଢ଼ିମାନେ ରକ୍ତଦାନ କରୁଛନ୍ତି, ସେମାନେ ମଧ୍ୟ ଜଣେ ଜଣେ ଆଜିର ସମାଜ ପାଇଁ ଦଧିଚି ଭଳି ଜଣେ ଋଷି। ଆପଣମାନେ ସେଇଭଳି ରକ୍ତଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ। ତାପରେ କ'ଣ କହୁଛନ୍ତି, କିଏ ଦେବ, ଋଷି କହୁଛନ୍ତି, ଓ ଦେବରାଜ ଦେବ ବୃନ୍ଦେ ଧର୍ମ କହିଲ ମୋ ସନ୍ନିଧେ। ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ, ଏ ଯେ ମୋହର ନିଜ ଦେହ ଛାଡ଼ିବି ନକ ସନ୍ଦେହ। ଗୋବିନ୍ଦ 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 ପଦ ଗଡ଼ୁଛି ମକରନ୍ଦ। ଦେବତାମାନେ ଯେତେବେଳେ କହୁଛନ୍ତି ଯେ ଅଜ୍ଞାନୀମାନେ ପରର ଉପକାର ଲାଗିପାରନ୍ତି ନାହିଁ, ଅଜ୍ଞାନୀମାନଙ୍କର ଶରୀର ମଧ୍ୟ ପର ଉପକାର ଲାଗିପାରେ ନାହିଁ, ତେଣୁ ହେ ଦେବରାଜ, ଆଜି ଦେବରାଜଙ୍କୁ କହୁଛନ୍ତି, ତମେ ଏତେ କଥା କହୁଛ, ଭୋ ଦେବରାଜ ଦେବ ବୃନ୍ଦେ ଧର୍ମ କହିଲ ମୋ ସନ୍ନିଧେ, ମୋ ସମ୍ମୁଖରେ ତମେ ଧର୍ମ କଥା କହିଲ, କ'ଣ କ'ଣ କଲେ ଧର୍ମ ହୁଏ, ପର ଉପକାର କରିବା ଦରକାର, ସମସ୍ତଙ୍କୁ ଭଗବାନଙ୍କୁ ଦେଖିବା ଦରକାର, ଇଏ ସବୁ କଥା କହିଲ, କିନ୍ତୁ ମୁଁ ଗୋଟେ କଥା କହୁଛି, ତମେ ଚିନ୍ତା କର, ଏ ଯେ ମୋହର ନିଜ ଦେହ, ଇଏ କାହା ଦେହ ନୁହେଁ, ଇଏ ମୋ ଦେହ, ଛାଡ଼ିବି ନକର ସନ୍ଦେହ। ତୁମେ ସନ୍ଦେହ କର ନା, ତୁମେ ଅଚିନ୍ତା ହେଇଯାଅ, ମୁଁ ମୋ ନିଜ ଶରୀରକୁ ପରିତ୍ୟାଗ କରିବି ମୋ ବିଶ୍ୱର କଲ୍ୟାଣ ପାଇଁ, କାରଣ ଏ ଶରୀର ହେଉଛି ମୋ ଦେହ ମାନେ ମୋ ଭଗବାନଙ୍କର ଦେହ। ପ୍ରିୟ ସଜ୍ଜନ, ଏଇ ଦଧିଚିଙ୍କର କଥାକୁ ଶୁଣିବା, ପୁଣ୍ୟବନ୍ତର କଥା କୁହା ଶୁଣିକି ଆମ ଜୀବନକୁ ସାର୍ଥକ କରିବା, ଏବଂ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣମାନେ ଶ୍ରବଣ କରିବେ ମୋ ବାପା ମା ମାନେ ଏବଂ ଗୋପାଳକୁ ଟିକେ ଆଶୀର୍ବାଦ କରିବେ ଏବଂ ଆନନ୍ଦରେ କ'ଣ କହିବେ, ଭଜମନ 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 ଭଜୁ ଠାରେ ଭାଗବତ କଥା ତୁମେ ଆଗେ ମୁଣ୍ଡେ ବୋଲି ଘରୁ ତାରି କଥା ତୁମେ ଗାଇ ମୁଣ୍ଡେ ବୋଲି ଘରୁ ତାରି କଥା ଭଜମନ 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 ଭଜୁ ଥାରେ ଭାଗବତ କଥା ତୁମେ ଗାଇ ମୁଣ୍ଡେ ବୋଲି ଅରୁ ଥାରେ ବ୍ୟଥା ତୁମେ ଗାଇ ମୁଣ୍ଡେ ବୋଲି ଅରୁ ଥାରେ ବ୍ୟଥା ତୁମେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା।